ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଏବେ ଫୁଲ ତୋଳିବା ପାଇଁ ଆସିଥିଲୁ, ବାକି ରାତିରେ ଆସିଥିଲୁ। ଦେଖନ୍ତୁ, ଫୁଲ ତୋଳା ସରିଛି। ଏବେ ଆମର ପିଲାମାନେ ଚାଲିଛନ୍ତି, ବର୍ଷାରେ ଓଦା ହେଇ ଫୁଲ ତୋଳିଛନ୍ତି। ଟିକେ ନାଚି ଦଉନ। ଚାଲ, ଏବେ ଗୁନ୍ଥିବା। ତ ବର୍ଷାରେ ଓଦା ହେଇକି ଫୁଲ ତୋଳିବାର ମଜା କିଛି ଅଲଗା ଥିଲା। ମଜା ତ ଥିଲା, ବାକି ବର୍ଷାରେ ଓଦା ହେଇ ମୋ ମୋବାଇଲରେ ପାଣି ପଶିଯାଇଛି, ମୋ ଡିସପ୍ଲେରେ ଗୋଟେ ଲାଇଟ୍ ଆସିଯାଇଛି। କ'ଣ କରିବା ଆଉ? ଫୁଲ ତୋଳିବାକୁ ଯାଇକି ଏ ଅବସ୍ଥା। ତଥାପି ବି ଆମେ ରାତିରେ ଫୁଲ ତୋଳିକି ବହୁତ ମଜାମସ୍ତି କରିଥିଲୁ। ଦେଖିପାରୁଥିବ, ଆମେ ଗୋଟେ ବ୍ୟାଗ୍ ଫୁଲ୍ କରିକିନା ହିଁ ଫୁଲ ଆଣିଥିଲୁ, ଫୁଲମାଳ। ସମସ୍ତେ ମାନେ ଫୁଲ ତୋଳିବାକୁ ଯାଇଥିଲୁ, ଗୋଟେ ବ୍ୟାଗ୍ ପୁରା ଫୁଲ୍ କରିକିନା। ସମସ୍ତେ ସେଇ ଦିନଟାକୁ ଅପେକ୍ଷା କରିଥିବେ, କେମିତି ଶନିବାର ହବ ଆଉ ଆମେ ଫୁଲ ତୋଳିବାକୁ ଯିବୁ। ଖୁଦୁରୁକୁଣୀ ତ ଏଇ ଗୋଟେ ଦିନ ହିଁ ସବୁ ଝିଅ ପିଲାମାନେ ଏକାଠି ହୁଅନ୍ତି। କିଏ କୁଆଡ଼େ ରୁହନ୍ତି, ସମସ୍ତେ ଆସନ୍ତି। ଏଇ ରବିବାର ଦିନ ଛୁଟି ହୋଇଥାଏ, ତାପରେ ପୂଜା କରିବାକୁ ସମସ୍ତେ ଯାଇଥାନ୍ତି। ତ ଆମ ପିଲାମାନେ ବି ସେମିତି ସବୁ ଗୋଟେଠି ହେଇକିନା ଫୁଲ ତୋଳିବାକୁ ଯାଉ। ତାପରେ ଫୁଲ ତୋଳିକି ଆଣିଲା ପରେ ଆମେ ସବୁ ଫୁଲ ଗୁନ୍ଥିଥିଲୁ। ଦେଖିପାରୁଥିବା, ଆମେ ପିଲାମାନେ ଏଇଠି ନା ଫୁଲ ଗୁନ୍ଥୁଥିଲେ। ଫୁଲ ଗୁନ୍ଥିବା ପରେ ତାପରେ ଆମେ ଗାଧେଇ ପାଧେଇ, ମୁଁ ତ ଆର ପାର୍ଟ ୱାନ୍ରେ ଦେଖେଇ ଦେଇଛି କି ମୁଁ ଆମେ କେମିତି ବାଲୁକା ପୂଜା କରୁଥିଲୁ ଆଉ ପୋଖରୀରେ ଗାଧେଉଥିଲୁ। ଏବେ ଆମର ଫୁଲ ହଙ୍କା ସବୁ ନେଇକି, ଭୋଗ ନେଇକି ପିଲା ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ଯାଇକି ଏଠି ଆମର ମାନେ ଯିଏ ପୂଜା କରୁଛନ୍ତି, ଆମର ଜେଜେ ହେବେ ନା, ତ ତାଙ୍କୁ ମୁଁ ମାନେ କହୁଛି କି ଜେଜ ଫୁଲମାଳ ନେଇକି ସଜେଇଥିଲେ। ଆମେ ତାଙ୍କୁ କହୁଥିଲୁ, ଆମେ ଫୁଲମାଳ ଏତେ କଷ୍ଟରେ କରିଛୁ ଆଉ ଟିକେ ଭଲସେ ସଜେଇ ଦେବେ। ସେ କହିଲେ କି ଆଉ ଟିକେ ଟିକେ ବଡ଼ ମାଳ କରିଲେ କି ଭଲସେ ଆଉ ଟିକେ ମାନେ ସଜେଇ ହେବ। ତ ଯେତିକି ବି କରିଥିଲୁ, ସେ ସେତିକିରେ ହିଁ ସଜେଇ ଦେଲେ। ତାପରେ ଏଇଠି ଦେଖିପାରୁଥିବେ, ପିଲାମାନେ ଆମର ଦୀପ ଲଗେଇକି, ମୁଣ୍ଡିଆ ମାରିକି କରିଥିଲେ। ତାପରେ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ହାତରେ ଚାଉଳ ଆଉ ଫୁଲ ଧରିଥିଲେ। ପୁଷ୍ପାଞ୍ଜଳି ଦେବା ପାଇଁ ଆମର ସମସ୍ତେ ଭାଗ ବାଣ୍ଟିକିନା ପୁରା ଧରି। ତାପରେ ଆମର ପିଲାମାନେ ପୁଷ୍ପାଞ୍ଜଳି ଦେଇଥିଲେ। ପୁଷ୍ପାଞ୍ଜଳି ଦେଇକି ସବୁ ପିଲାମାନେ, ଏ ଯେତେବେଳେ ପିଲାମାନେ ସବୁ ପଛରେ ଥାଆନ୍ତି ନା, ଏମାନେ ମାନେ ପଛ ପିଲାମାନେ ଯେତେବେଳେ ପୁଷ୍ପାଞ୍ଜଳି ଦିଅନ୍ତି, ଆଗ ପଟେ ତାଙ୍କ ମୁଣ୍ଡରେ ସବୁ ଯାକ ପଡ଼ିଯାଏ, ପଡ଼ିଯାଉଥିଲା। ସେଥିପାଇଁ ଆମ ପିଲା ହସ ହସି ହେଉଥିଲେ। ତ ଏଠି ତାଙ୍କ ଜେଜ ପୂଜା କରିଥିଲେ। ମାନେ ଜେଜ ମାନେ ଭାଇନା ହେଲା, ଆଉ ଜେଜ ବୋଲି ଭାବିଦେବନି କି ମାନେ ତାଙ୍କେ ଆମ ଜେଜେ ବୋଲିକି। ଲେଖାରେ ସେ ଆମର ଜେଜେ ହେବେ ନା, ତ ସିଏ ଆମର ପୂଜା କରିଦେଇଥିଲେ। ତ ମୁଁ ଏଠି କହି ରଖେ କି ଆମେ ଯେଉଁ ପାର୍ଟ ୱାନ୍ରେ ଭିଡ଼ିଓ ଛାଡ଼ିଥିଲୁ, ପୋଖରୀରେ ମାନେ ଗାଧୋଉଥିବାର ଭିଡ଼ିଓ, ତ ସେ ହେଉଛି ବର୍ଷକୁ ଥରେ, ମାନେ ଆମ ପୋଖରୀରେ ଝିଅମାନଙ୍କୁ ଆଲାଉ କରନ୍ତିନି ଗାଧୋଇବା ପାଇଁ। ତ ବର୍ଷକୁ ଥରେ ହିଁ ଆମକୁ ସୁଯୋଗ ମିଳେ। ଥରେ କ'ଣ, ବର୍ଷେ ଯେଉଁ ଭାଦ୍ରବ ମାସରେ ଯେତେଟା ରବିବାର ପଡ଼େ ନା, ଆମକୁ ମାନେ ଫ୍ରି ଛାଡ଼ନ୍ତି ଝିଅମାନଙ୍କୁ, ମାନେ ସାବୁନ ସାମ୍ପୁ ୟୁଜ୍ କରିକି ଗାଧୋଇବା ପାଇଁ। ତ ବହୁତ ଖୁସି ଲାଗେ, ସମସ୍ତେ ମିଶିକି ଗାଧୋଉ। ସେଇ ତ ଗୋଟିଏ ହିଁ ରବିବାର, ଯେଉଁଥିପାଇଁ ଯେଉଁ ଦିନ ହିଁ ଆମେ ସବୁ ଝିଅମାନେ ମିଶିକି ଏକାଠି ହେଇଥାଉ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତା ସହିତ ମୋ ଭିଡ଼ିଓଟି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ରହୁଛି, ନମସ୍କାର, ଜୟ ମା ମଙ୍ଗଳା।